ନିଜ ଗାଁ ମଶାଣି ପରଗାଁ ନଈ ଏ ଦୁଇଟିକୁ ସମସ୍ତଙ୍କର ଭୟ। ଗର୍ଭବତୀ ମହିଳା ଯଦି ଡେଲିଭରି ହେଲେ ବି କିଛି ଝାଡ଼ା ବାନ୍ତି ହେଲେ ବି ନେବାକୁ ଅସୁବିଧା ହୋଇଯାଉଛି। ପାଣି ତ ଗାଁରେ କିଛି ସୁବିଧା ନାହିଁ, ସେଥିପାଇଁ ନାଳର ପାଣି ନେଇକି ନା ପିଉଛୁ। ଆଉ କୋରାପୁଟର ଦଶମନ୍ତପୁର ଗାଁ ପାଇଁ ବିକାଶ କେତେ ସତ କେତେ ମିଛ। ସ୍କୁଲ ବି ନାହିଁ, ଅଙ୍ଗନବାଡ଼ି ଦିଦିକି ବି ଆମେ ଦେଖିନୁ, ତାରା ଆମର ପିଲାମାନଙ୍କର ଖାଦ୍ୟ ଦେଖିନୁ। ଏ ଚିତ୍ରକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ଆଜି ପରଗାଁ ନଈ ପାଣିରେ ପଶିବାକୁ ପଡ଼ିଲା। କ'ଣ ପାଇଁ ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ ନ୍ୟୁଜ୍ରେ।